ଜଣେ ନାବାଳିକା ଛାତ୍ରୀର ଗଳାକାଟି ହତ୍ୟା ଉଦ୍ୟମ କରିଥିବା ଟ୍ୟୁସନ ସାରଙ୍କୁ ପୋଲିସ ଗିରଫ କରିଛି। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଦେହୁର୍ଦ୍ଦା ଗ୍ରାମରେ ଗୁରୁବାର ଦିନ ଜଣେ ନାବାଳିକା ଛାତ୍ରୀଙ୍କୁ ହତ୍ୟା ଉଦ୍ୟମ କରିଥିବା ଅଭିଯୁକ୍ତ ଯୁବକକୁ ଭୋଗରାଇ ଥାନା ପୋଲିସ ଗିରଫ କରିଛି, ଯାହାକି ଗତ ଦୁଇ ଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ଅଭିଯୁକ୍ତ ଟ୍ୟୁସନ ମାଷ୍ଟର ବିଶ୍ୱଜିତ ନାଥ ପଶ୍ଚିମବଙ୍ଗର ବେଲଦା ଅଞ୍ଚଳର ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ଲୁଚି ରହିଥିବା ବେଳେ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଭୋଗରାଇ ଥାନା ଅଧିକାରୀ ନରେନ୍ଦ୍ର କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ପୋଲିସ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିବା ବେଳେ ଭୋଗରାଇ ପୋଲିସର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଅନ୍ୟପଟେ ସମ୍ପୃକ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ମ୍ୟାଡ଼ାମ, ଯେଉଁ ଆଜି ଟିଚରକୁ ଯେଉଁ ତଟି କାଟି ଦେଇଥିଲେ ଛାତ୍ରୀର ଗିରଫ କରାଯାଇଛି, କ'ଣ କହିବେ? ଆମେ ଦୁଇ ଚାରି ଦିନ କେସ୍ ରେଜିଷ୍ଟର କରିଥିଲୁ 307/324 ITC ନେଇକି, ଏବଂ ଆମେ ଏକ୍ୟୁଜ୍କୁ ବି ଆରେଷ୍ଟ କରିଛୁ। ଏବେ ଆମର ତଦନ୍ତ ଜାରି ଅଛି, ଅତି ଶୀଘ୍ର ଘଟଣାର କାରଣ ଜାଣିକି ଆମେ ତାକୁ ପରିଚାଳନା କରିବୁ। ପଶ୍ଚିମବଙ୍ଗର କେଉଁଠୁ ଗିରଫ କରିବା? ତାଙ୍କୁ ଖାକୁଦା ଗ୍ରାମରୁ ଆରେଷ୍ଟ କରିବା। ହଁ, ପରିଚାଳନ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ପାଇଁ ତଟି କାଟିଲା? ଆମର ଇନଭେଷ୍ଟିଗେସନ ଏବେ ଜାରି ଅଛି, ଅତି ଶୀଘ୍ର ଆମେ ଆପଣଙ୍କୁ କାରଣଟା ଜଣାଇବୁ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।